ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। ରାଜ୍ୟରେ ବନ୍ଦ ହେଲା ବିଜୁ ଯୁବ ବାହିନୀ। ବିଜୁ ଯୁବ ବାହିନୀ ଆଉ କାର୍ଯ୍ୟକ୍ଷମ ହେବ ନାହିଁ, କାରଣ ଚଳିତ ବର୍ଷ ଅର୍ଥାତ 2020-21 ଆର୍ଥିକ ବର୍ଷରେ ବିଜୁ ଯୁବ ବାହିନୀ ପାଇଁ ରାଜ୍ୟ ବଜେଟରେ କୌଣସି ଅର୍ଥ ବ୍ୟୟ ବରାଦ କରାଯାଇନାହିଁ। ଆଜି ହୋଇଥିବା ବିଧାନସଭାରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାର ସୂଚନା ଦେଇଥିବା ଜଣାଯାଇଛି। ଖର୍ଚ୍ଚର ଅବକାଶ ନାହିଁ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ ଶ୍ରୀ ବେହେରା। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ରାଜ୍ୟରେ ଆଉ କୌଣସି ସ୍ଥାନରେ ବିଜୁ ଯୁବ ବାହିନୀ ଦ୍ୱାରା କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ, ତେବେ ଏହାକୁ ନେଇ ବିରୋଧୀ ଦଳ ସ୍ୱର ଉତ୍ତୋଳନ କରିଛନ୍ତି। ନିର୍ବାଚନରେ ବିଜୁ ଯୁବ ବାହିନୀକୁ ବ୍ୟବହାର କରାଯାଉଥିବା, ରାଜ୍ୟ ରାଜକୋଷରୁ ଯୁବ ବାହିନୀ ନାଁରେ ଅର୍ଥ ହରିଲୁଟ୍ ହେଉଥିବା, ଯୁବ ବାହିନୀରେ ଖର୍ଚ୍ଚ ହେଉଥିବା ଅର୍ଥ ବଦଳରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଥାନ୍ତା ବୋଲି କହିଛନ୍ତି ବିରୋଧୀ ଦଳ ନେତାମାନେ।